ରାତିରେ ଆମର 6 ଥର ହେଇଛି। 6 ଥର ରାତି ସାରା ତ ବିଶ୍ୱାସ କରି ରାତି 10ଟା କତରୁ ଆରମ୍ଭ କରିକି ସକାଳ 4ଟା ପର୍ଯ୍ୟନ୍ତ। ମାନେ କଣ ମାନେ କଣ କେମିତି କହିଲ ମତେ ଟିକେ କହିଲ? କଣ କେମିତି ମାନେ କଣ ଏ 6 ଥର କଣ ଦିନକୁ ରାତିରେ ହବ ଏମିତି? କଣ 6 ଥର ମାତ୍ର କଲେ ମୁଁ କଣ କରିବି? ଫାଷ୍ଟ ଟାଇମ ନା ଯାହା ହବ। କୁହନି ସକାଳେ ହେଲା ବେଳକୁ କଷ୍ଟ ଟା ମତେ ହେଲା ରେ। ଚାଲି ପାରୁନଥିବ। ଚାଲି ପାରୁନଥିବ। ମୋ ବୋଉ ପଚାରୁଛି କହୁଛି ଏମିତି କାହିଁକି ଚାଲିଛି? ମୁଁ କହିଲି ନା ପରିସ୍ରା କରୁଥିଲି ନା ପରିସ୍ରା ଟା ବିନ୍ଧୁଛି ଯାଇକି ନା ଚାଲ ମେଡିକାଲ ଯିବା। ମୁଁ କହିଲି ନାଇଁ ମେଡିକାଲ ଯିବିନି, ମେଡିକାଲ ଗଲେ ଡକ୍ଟର ଜାଣିନେବେ ନା। ବ୍ଲିଡିଂ ହୁଏ ଫାଷ୍ଟ ଟାଇମ ପରା? ନାଇଁ ଏତେ ବ୍ଲିଡିଂ ହେଇନଥିଲା କିନ୍ତୁ ବହୁତ କଷ୍ଟ ହେଇଥିଲା, ପେନ୍ ହେଇଥିଲା। ସେ କଣ କଲେ ଶୁଣି ତେଲ ଲଗେଇଦେଲେ। କୋଉଠି ପକେଇଲେ ତାଙ୍କର ନା ତମର? ତାଙ୍କର ମୋର ବି ଲଗେଇଥିଲି ତାଙ୍କର ବି। ତମର କଣ ପକେଇଦେଲା ନା ସେଇ କଣ? ନାଇଁ ମତେ କହିଲେ ତୁ ନଡିଆ ତେଲ ଲଗେଇଦେ, ମୁଁ ଲଗେଇଦେଲି। କହିଲେ ଏତେ କଷ୍ଟ ହବନି, ଫିର୍ ବି ବହୁତ କଷ୍ଟ ହେଲା। ପ୍ରଥମ କଷ୍ଟ ହବ ନା। ସେଇଦିନ 6 ଥର। ମାନେ କଣ କଲେ ପୁଣି ତମେ ତ କହୁଛ 2 ମିନିଟ୍ 2 ନା କେତେ ଅଧିକ ସମୟ କଲେ? ଅଧଘଣ୍ଟା ପରେ 15 ମିନିଟ୍ ପରେ। ମାନେ ଥରେ କରନ୍ତିନି, ଗୋଟେ ପିଲା ଅଛନ୍ତି 15 ମିନିଟ୍ ପୁରା କରିବେ ସେମିତି। ହଁ ଇଏ ତ ସେମିତି ପ୍ରଥମ କଲେ ସେମିତି। ନାଇଁ ମୁଁ କହୁଛି ଥରେ କରିବେ କିନ୍ତୁ ଥରେ ହେଉଛି ଅଧଘଣ୍ଟା 15 ମିନିଟ୍। ନା ନା ଆମର ସେମିତି ନୁହଁ। ଇଏ ଜଷ୍ଟ ଖାଲି ମାନେ ଉପରେ ଶୋଇ ପଡିବେ, ତାଙ୍କର ଭିତରେ ପଳେଇଲା ପରେ ତାଙ୍କର ସାଙ୍ଗେ ସାଙ୍ଗେ ସେ ଇଏ ହେଇଯାଏ, ତାଙ୍କର ସରିଯାଏ ସାଙ୍ଗେ ସାଙ୍ଗେ। ସାଙ୍ଗେ ସାଙ୍ଗେ କାଢି ପକାନ୍ତି ସାଙ୍ଗେ ସାଙ୍ଗେ 2 ମିନିଟ୍ 3 ମିନିଟ୍ ଏମିତି। ପୁଣି ଶୋଇ ପଡନ୍ତି, ପୁଣି ଉଠିବେ ପୁଣି କରିବେ। ହଁ ପୁଣି ଶୋଇ ପଡିବା ନା, ପୁଣି 2 ଜଣ ମୋବାଇଲ ଦେଖିବା। ମୋବାଇଲ ରେ ସେଇ ଭିତରକୁ ସେ ଦେଖିବେ, ମତେ ଦେଖିବେ, ଦେଖେଇକି ପୁଣି କରିବେ। ଏମିତି ଯାହା ହଉ କି ଭାଗ୍ୟ ଭାଇର, ଆମର କାଇଁ। ଏମିତି ଆଉ କଣ, ମତେ ସେଇ କହିଥିଲେ କହିଲେ ତୋର ବଡି ଅଛି କିନ୍ତୁ ତୋର ଛାତି ନାହିଁ। ମୁଁ ରାଗିଥିଲି ସେଇଥିପାଇଁ। ଯାଉନ ଗୋଟେ ପଟେ ଗୋଟେ ବେଲ ଉଳିଥିବ, ଯାଉନ ତାକୁ ନେଇକି ଚାଲି ଆସିବ। ନାଇଁ ପୁଅ ପିଲାଙ୍କର ସବୁ ସେଇଠି ଲକ୍ଷଣ ଆସେ। ନାଇଁ ଆକ୍ଚୁଆଲି ଜାଣିଛ ନା, ଗୋଟେ ଗୋଟେ ଝିଅ ଛୁଆଙ୍କର ମାନେ ଅଛି, ମାନେ ଯୋଉମାନେ ଗୋଟେ ଝିଅ ତ ନେଚର ବହୁତ ଖରାପ ଅଛି ଜାଣିଥିବ। ମୁଁ ବି ଗୋଟେ ଝିଅ ସେମିତି କହୁନି, କିନ୍ତୁ ଝିଅ ଛୁଆର ଗୋଟେ ନେଚର ଖରାପ ଆଜିକାଲି ଦୁନିଆରେ। ଯାହାର ବି ଛୋଟ ଥିବ ନା, ସେ ବହୁତ ପୁଅ ଛୁଆ ସମ୍ପର୍କ ରଖିଥିବେ, ତାଙ୍କର ବଡ ବି ହେଇଯାଇଥିବ। ମୋର ଗୋଟେ ସାଙ୍ଗ ଥିଲା, ତା କଥା ବି ସେମିତି। ହଁ ଆମେ ତ ଲଭ୍ କରୁଛନ୍ତି ତାକୁ ଜାଣିଛନ୍ତି, ତୁ ଜଣକୁ ଲଭ୍ କରିବୁ ତାକୁ ହିଁ ମ୍ୟାରେଜ କରିବୁ। ସେ କଣ କରିବ କହନି, ଆ ସାଙ୍ଗରେ ଲଭ୍ କଲା, ଆକୁ କିଛି ଦିନ ଇଏ କଲା, ପୁଣି ତା ସାଙ୍ଗରେ ଲଭ୍ କରିବ, ତା ସାଙ୍ଗରେ ଇଏ କରିବ, ଏମିତି। ସମସ୍ତେ ମାନେ ହଉ ତୁ ଲଭ୍ କଲୁ କିଛି କଥା, ସମସ୍ତଙ୍କ ସାଙ୍ଗରେ ବିଶ୍ୱାସ କରିବନି ଇଲିଗାଲ ରିଲେସନ। ଆରେ ଭାଇ ସେମିତି ବି ଥାନ୍ତି, ସେମିତି ମୁଁ ଜାଣିଛି ପୁଅ ପିଲା ଥାନ୍ତି। ଝିଅ ଛୁଆ ବହୁତ ଅଛନ୍ତି ରେ, କୁହନି ଆମ ଏପଟରେ ବହୁତ ସେମିତି ଝିଅ ଛୁଆ ଅଛନ୍ତି, ସେମିତି ମୋ ନେଚର ଝିଅ ଛୁଆ ମତେ ପସନ୍ଦ ନୁହଁ। ମାନେ କଣ ତାର ପ୍ରୋଟେକ୍ସନ ୟୁଜ କର ନା କଣ? ତାର କିଛି ହୁଏନି ତାର ନା କଣ? କିଏ ଜାଣିଲା ରେ ବାବା, କି ତାଙ୍କର ମାନେ ପ୍ରୋଟେକ୍ସନ ୟୁଜ କରୁଛ ନା କଣ? ପ୍ରୋଟେକ୍ସନ ଦିଅନ୍ତି ବୋଧେ। ବିଶ୍ୱାସ କରିବନି, ଧର ତମକୁ ଧଇଲେ ମାସେ 2 ମାସ ଧଇଲେ, ତମ କତିରୁ କିଛି ପଇସା ସଞ୍ଚୟ କରିନେଲେ, ବୁଝିଲ, କିଛି କିଣା କିଣି କିଛି ମାର୍କେଟିଂ ଫାର୍କେଟିଂ କରିନେଲେ। ସେମିତି ପୁରା ଝିଅ ମତେ ବେକାର ଫାଲତୁ ଝିଅ କହିବା କଥା। ଆଜିକାଲି ତ ପୁଅ ଛୁଆ ଅଛନ୍ତି ନା, ଖାଲି ଝିଅ ଛୁଆଙ୍କୁ ମାନେ ଥରେ ଖାଲି ତାଙ୍କ ସାଙ୍ଗରେ ଇଲିଗାଲ ରିଲେସନ ରଖିବା ପାଇଁ ହେଲେ ତାଙ୍କ କଲିଜା ବିକିଦେବେ। କାହିଁକି ମ୍ୟାରେଜ କରନ୍ତୁ କାହିଁ ନ କରନ୍ତୁ, ବୁଝିପାରିଲେ। ପୁଅ ଛୁଆ ବି ସେମିତି ଅଛନ୍ତି ଗୋଟେ ଗୋଟେ। ଆମ ଏପଟରେ ସବୁ ସେମିତି। ସେମିତି ମାନେ ପୁଅ ପିଲା ସବୁ? ହଁ ପୁଅ ପିଲା ବି ଅଛନ୍ତି ସେମିତି, ଝିଅ ଛୁଆ ମାନେ ପୁଅ ଛୁଆଙ୍କୁ ଝିଅ ଛୁଆ ବହୁତ ଅଧିକା ଅଛନ୍ତି। ଝିଅ ଛୁଆ ଅଧିକ? ପୁଅ ଛୁଆ ବି ଅଛନ୍ତି, କମ ଅଛନ୍ତି। ଦେଖ ତାପରେ ଦେଖ, ଗୋଟେ ପୁଅ ଛୁଆ ଝିଅ ଛୁଆ ବି ଆସିକି ଉପରେ ପଡିବେ ପୁଅ ଛୁଆଙ୍କ ଉପରେ, ପୁଅ ଛୁଆଙ୍କର ନିହାତି ମନ ହବ କି ନାଇଁ? ସେଇଟା ତ ଠିକ କଥା। କଥା ହଉଛି ସେଇଆ। ମତେ କିନ୍ତୁ ଏ ସବୁ ଯାହା ହଉ
ତୋର କେହି ହାତ ମାରିନାହାନ୍ତି ନା? କୁହନି ତ ଆଉ କଣ ଟପିକ ତମେ ତ କରିଦେଲ ତମେ ଖୁସି ରହିଲ ଆଉ ମୁଁ ତ ଏପଟେ ମୋର କଣ ହେଇଗଲାଣି ଆଉ କଣ କୁହ। ଆଉ କଣ କହିବି? ଶୋଇବ କେତେବେଳେ? ଏବେ ଶୋଇବି। ଏବେ ତ ଲାଗୁଛି ଆଖି ବନ୍ଦ କରି ତମ ସାଙ୍ଗରେ କଥା ହଉଛି। ଶୋଇପଡିବ ନା କଣ କହିବ? ତମେ ଶୋଇବ କି? ମୁଁ ଆଉ କଣ କହୁଛି? ଶୋଇପଡିବ ନା ଯିବ ବାଥରୁମ ଫାଥରୁମ ଯିବ କି? ବାଥରୁମ କଣ ପାଇଁ ଯିବି? ନହେଲେ ଏକ କରିବା ପାଇଁ ଯିବ କି? ଏକ କଣ ହୁଏ ଏତେବେଳେ? ନା ମୁଁ କହିଲି ଶୀତ ଲାଗୁଛି ନା ଏକ କରିବା ପାଇଁ ଯିବ କଣ କରିବ? ତମେ ଯୋଉ କଥା କହିଲ ଶୀତ ବାହାରିବ ନାକେ। ଗରମ ଲାଗୁଛି? ଟିକେ ହେଲ୍ପ କରିଦଉନ ଟିକେ କଣ କରିବ? ହେଲ୍ପ କରିବ ଟିକେ କଣ? ଶୁଭିଲାନି। ଆଁ? କଣ କହିଲ ଶୁଭିଲାନି? ମୁଁ କହିଲି ସାହାଯ୍ୟ କରିଦିଅ। ଜୋରେ ଅଧିକ କୁହ। କଣ? ମୁଁ କହିଲି ଆଉ ଟିକେ ଜୋରରେ କହୁନ କଣ କହୁଛ? ମୁଁ କହିଲି ଟିକେ ହେଲ୍ପ କରିଦିଅନ। କଣ ହେଲ୍ପ କରିବି? କଣ ପୁଣି ବାହାରିବ ପୁଣି କେମିତି? ହସୁଛ ମୋର ଏପଟେ କଣ ହେଲାଣି? କଣ ହଉଛି କହୁନ? କଣ ପୁରା ଛିଡା ହେଇଯିବା। ଲଭେ ଡିଗ୍ରୀ। ଲବେ ମାନେ 180।